ପାଖରେ ଯେ ଖବର ଆସିଛି 9ଟା ସୁଦ୍ଧା 8% 5% 8.5% ପୋଲ ହୋଇଥିଲା। ଆମକୁ କୋଉଠୁ କିଛି ଅନ୍ଟୁୱାର୍ଡ ଇନ୍ସିଡେଣ୍ଟ କିଛି ଲ ଆଣ୍ଡ ଅର୍ଡ଼ରର କିଛି ସୂଚନା ଏମିତି କିଛି ଆସି ନାହିଁ, ସବୁଆଡ଼େ ସୁରୁଖୁରୁରେ ଚାଲିଛି। ଆମେ ଯେ ଆରେଞ୍ଜମେଣ୍ଟ କରିଥିଲୁ ବୁଥରେ, ପର୍ଟିକୁଲାରଲି ହେଲ୍ପ ଡେସ୍କର ବ୍ୟବସ୍ଥା ଯେଉଁଟାକି ବିଏଲ୍ଓ ମାନେ କରୁଛନ୍ତି ସେଟା ବି ଭଲ ଭାବରେ ଚାଲିଛି, ଭୋଟରମାନଙ୍କୁ ସାହାଯ୍ୟ କରାହେଉଛି। ତାପରେ ଆମେ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା କରିଥିଲୁ, ଯେମାନେ ବୁଢ଼ା ବୁଢ଼ୀକୁ କିମ୍ବା ହାଣ୍ଡିକାପ୍ ଭୋଟରମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଘରୁ ଆଣିବେ, ହ୍ୱିଲ୍ ଚେୟାର ବ୍ୟବସ୍ଥା ଗୁଡ଼ାକ ଯିଏ କରିଥିଲୁ ସେଗୁଡ଼ାକ ବି ଆରେଞ୍ଜମେଣ୍ଟ ଠିକ୍ ଠାକ୍ରେ ଚାଲୁଛି। ଆମର 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 36 ଜଣ ସେକ୍ଟର ଅଫିସର, 45 ମୋବାଇଲ ପୋଲିସ ପାର୍ଟି, ସେମାନେ ରେଗୁଲାର ଫିଲ୍ଡରେ ବୁଲୁଛନ୍ତି, କେଉଁଠୁ ବି କିଛି ବି ମାଇନର କମ୍ପ୍ଲେଣ୍ଟ ଆସିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁଛନ୍ତି। ଇନିସିଆଲି ମକ୍ ପୋଲ୍ ବେଳେ, ତାପରେ ଆରମ୍ଭ ପୋଲ୍ ଯେତେବେଳେ ଆରମ୍ଭ ହେଲା କେତେଟା ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, ମକ୍ ପୋଲ୍ ବେଳେ 4ଟା ବୁଥରେ ଆଉ ତାପରେ ଆକ୍ଚୁଆଲ୍ ପୋଲ୍ ବେଳେ ମଧ୍ୟ 4ଟା ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଗଲା, ସାଙ୍ଗେ ସାଙ୍ଗେ ସବୁ ଇଭିଏମ୍କୁ ରିପ୍ଲେସ୍ କରାହୋଇଛି। ଏବେ ସୁଦ୍ଧା 4ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ୍ ୟୁନିଟ୍ ଆଉ 8ଟା ଭିଭିପାଟ୍ ରିପ୍ଲେସ୍ କରାହୋଇଛି। ତାପରେ ଆଉ କିଛି ରିପ୍ଲେସମେଣ୍ଟର ସୂଚନା ନାହିଁ, ଆଉ ସବୁ ଇଭିଏମ୍ ମଧ୍ୟ ଭଲ ଭାବରେ କାମ କରୁଛି। ଭୋଟରମାନଙ୍କ ସୂଚନା ପାଇଁ ମୁଁ ଜଣାଇଦେବା ଚାହେଁ କି ଆଜି ପୋଲ୍ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଛି, ସେଥିପାଇଁ ଆପଣ ଠିକ୍ ସମୟରେ ଆସିକି ଆପଣଙ୍କର ମତଦାନ କରନ୍ତୁ। ଆଉ ଆମ ଇସିଆଇ ତରଫରୁ ଆପଣମାନଙ୍କୁ ଅନୁରୋଧ କି ବେଶୀରୁ ବେଶୀ ସଂଖ୍ୟାରେ ଆସିକି ଆପଣ ନିଜର କ୍ୟାଣ୍ଡିଡେଟ୍ ବାଛନ୍ତୁ। ଧନ୍ୟବାଦ। ନାଇଁ, ସେଇଟା ମୁଁ କାଲି କହିଥିଲି, ଆମର ଯେ ଡିଟେଲ୍ ଆରେଞ୍ଜମେଣ୍ଟ କରିବା କଥା ସେସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଆପାର୍ଟ ଫ୍ରମ୍ ଷ୍ଟେଟ୍ ପୋଲିସ୍, ଆମର 9 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରି ଫୋର୍ସ ମଧ୍ୟ ଆସିଛି, ରେଗୁଲାର କମିଂ ଅପରେସନ୍ ଚଲାଉଥିଲେ ଇଲେକ୍ସନ୍ ପୂର୍ବରେ ବି, ଆଜି ମଧ୍ୟ ସେମାନେ ସଜାଗ ଅଛନ୍ତି। ଆମ ଯେମିତି ପୋଲ୍ ସରିବ ସୁରୁଖୁରୁରେ ଶୀଘ୍ର କେମିତି ପୋଲିଂ ପାର୍ଟିମାନଙ୍କୁ ସେଫ୍ଲି ତାଙ୍କୁ ଇଭାକୁଏଟ୍ କରାଯିବ ତାର ବ୍ୟବସ୍ଥା ମଧ୍ୟ ହୋଇଛି, ଆଉ ସବୁ ବ୍ୟବସ୍ଥା ଠିକ୍ ଠାକ୍ରେ ଚାଲିଛି। ମୁଁ ଆଶା କରୁଛି ଆଜି ସୁରୁଖୁରୁରେ ପୋଲ୍ ସରିବ। ଧନ୍ୟବାଦ। 45 ପୋଲିସ ମୋବାଇଲ ପାର୍ଟିଜ୍, ଏଲ୍ଡବ୍ଲ୍ୟୁ ବୁଥ୍ରେ ଯେମିତି ଆମର 46ଟା ବୁଥ୍, ତାପରେ ଆଉ 31ଟା ବୁଥ୍, ଟୋଟାଲ 77 ବୁଥ୍ରେ ଆମେ ଜଷ୍ଟ ପୋଲିଂ ପର୍ସନ ମାନଙ୍କ ସେଫ୍ଟି ପାଇଁ ତାଙ୍କୁ ଆମେ ଆଜି ସକାଳେ ବୁଥ୍କୁ ପହଞ୍ଚାଇଲୁ। ଗଲାକାଲି ସେମାନେ ମଝିରେ ମଝିରେ କେତେଟା ଜାଗାରେ ତାକୁ ସେଫ୍ଲି ରଖାହେଇଥିଲା, ଆଉ ପୋଲିସ ପ୍ରୋଟେକ୍ସନରେ ଆଜି ସକାଳେ 5ଟା 4ଟା 3ଟା ବେଳେ ସବୁ ବାହାରିଲେ ଆଉ ବୁଥ୍କୁ ଗଲେ, ତାପରେ ପୋଲିଂ ପ୍ରୋସେସ୍ ପୁରା ଆରମ୍ଭ ହେଲା। ତ ଏଇଟା ଆଗରୁ ବି ସେମିତି ଯେଉଁଠି ଏଲ୍ଡବ୍ଲ୍ୟୁ ଏଫେକ୍ଟେଡ୍ ଏରିଆ ଗୁଡ଼ାକ ଅଛି ଆମେ ସ୍ପେଶାଲ ପ୍ରିକସନ୍ ନେଉଛୁ, ସେମିତି ପ୍ରିକସନ୍ ଏଠି ମଧ୍ୟ ନିଆହେଇଛି।